ଚୌଦ୍ୱାର ବ୍ଲକ ମୁଖ୍ୟାଳୟ କୋଟସାହି ପଞ୍ଚାୟତ ଅଧୀନସ୍ଥ ଟାଙ୍ଗି ହାଟରୁ ଜବରଦଖଲ ଉଚ୍ଛେଦ ନିମନ୍ତେ ସୋମବାର ଦିନ ଧାର୍ଯ୍ୟ ହୋଇଥିବା ବେଳେ ବ୍ୟବସାୟୀଙ୍କ ବିରୋଧ ଯୋଗୁଁ ଉଚ୍ଛେଦ କାର୍ଯ୍ୟ 3 ମାସ ସ୍ଥଗିତ ରହିବା ଚର୍ଚ୍ଚାକୁ ଆସିଛି। କେବଳ ସେତିକି ନୁହେଁ, ହାଟ ପରିଚାଳନା ଦାୟିତ୍ୱରେ ଥିବା କେନ୍ଦୁପାଟଣା ନିୟନ୍ତ୍ରିତ ବଜାର କମିଟି ଉକ୍ତ ସମୟ ମଧ୍ୟରେ ଅର୍ଦ୍ଧନିର୍ମିତ ମାର୍କେଟ କମ୍ପ୍ଲେକ୍ସ କାମ ଶେଷ କରି ହିତାଧିକାରୀଙ୍କୁ ଅବଶିଷ୍ଟ କରାଯିବ ବୋଲି ଜାଣିବାକୁ ମିଳିଛି। ସୂଚନା ଅନୁଯାୟୀ ଟାଙ୍ଗି ହାଟ ନିମନ୍ତେ ସଂରକ୍ଷିତ ସ୍ଥାନକୁ ଅନେକ ବ୍ୟବସାୟୀ ଜବରଦଖଲ ପୂର୍ବକ ସ୍ଥାୟୀ ନିର୍ମାଣ କରି ବ୍ୟବସାୟ କରୁଛନ୍ତି। ନିୟନ୍ତ୍ରିତ ବଜାର କମିଟି କିମ୍ବା ପଞ୍ଚାୟତ କୌଣସି ଲାଭ ପାଉନଥିବା ବେଳେ ସର୍ବଦା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ନିୟନ୍ତ୍ରିତ ବଜାର କମିଟି ଅଭିଯୋଗ ଆଧାରରେ ରାଜସ୍ୱ ପ୍ରଶାସନ ସୋମବାର ଉଚ୍ଛେଦ ନିମନ୍ତେ ଦିନ ଧାର୍ଯ୍ୟ କରିଥିଲେ। କ୍ଷୁଦ୍ର ବ୍ୟବସାୟୀଙ୍କ ସ୍ୱାର୍ଥ ପ୍ରତି ଅଣଦେଖା କରାଯାଇଥିଲା। ସେମାନଙ୍କୁ ଥଇଥାନ କରିବା ନିମନ୍ତେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇ ନଥିବାରୁ ବ୍ୟବସାୟୀମାନେ ରାସ୍ତା ଅବରୋଧ କରି ବିରୋଧ ପ୍ରଦର୍ଶନ କରିଥିଲେ। ପ୍ରଥମେ ଥଇଥାନ, ପରେ ଉଚ୍ଛେଦ ନିମନ୍ତେ ବ୍ୟବସାୟୀଗଣ ଅଡ଼ି ବସିବାରୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ 3 ମାସ ମହଲତ ପ୍ରଦାନ କରାଯାଇଥିଲା। ଘଟଣାସ୍ଥଳରେ ତହସିଲଦାର ଚୌଧୁରୀ ଜ୍ଞାନାନନ୍ଦ ଦାସ, ଆଇଆଇସି ସମରେନ୍ଦ୍ର ପାଇକରାୟ ପହଞ୍ଚି ବ୍ୟବସାୟୀଙ୍କ ସହ ଆଲୋଚନା ପରେ ରାସ୍ତାର ଘଟିଥିଲା। କ'ଣ ଆମେ କେମିତି ଥଇଥାନ ହେବୁ, ଆମେ କେମିତି ଆମ ପରିବାର ଚଳିବୁ, ଆମେ କେମିତି ରହିବୁ, ସେଇଟା କରାଯାଉ। ଆଉ ଆମେ କ'ଣ କରିବୁ, ଦୋକାନ ବିନା ଆମ ଜୀବନ, ରାତି ପାଇଲେ ଆମର ଜୀବନ ହେଉଛି ଦୋକାନ, ଦୋକାନ ବିନା ଆଉ ଅନ୍ୟ କିଛି ନାହିଁ। ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.